ଆଖି ଭିଜିଯାଏ ଆଖିର ଲୁହରେ, ଚାପି ଦେଇ ଦୁଃଖ ମନର କୋହରେ। ଆଖିରେ ଭରି ସେ ଆଖିଏ ଆଶା, କହିପାରେ ନାହିଁ ଆଖିର ଭାଷା। ଆଖି ଯେ ଆଇନା ଅଟେ ହୃଦୟର, ପରିଚୟ ଦିଏ ଆଖିର ନଜର। ଆଖିରେ ସପନ ଆଖିରେ ଛନ୍ଦ, ଆଖି ବାରି ଦିଏ ଭଲ ଆଉ ମନ୍ଦ। ଆଖି ଯେ ସୁନ୍ଦର ସେଇ ଝିଅଟିର, ଯାମନ ନିର୍ମଳ ଅଟେ ନିରନ୍ତର। ଆଖି ଯେ ପିଆସି ଅଟେ ତାହାର, ଯାହା ଆଖି ଭରା ଛଳନା ରଙ୍ଗର। ସେ ଆଖି ଅଟେ ଟିକେ ଲାଜେଇ, ସେ ଆଖି ପୁଣି ନିଏ ଖସେଇ। ଆଖିର ଠାରରେ ଜୀବନି ମୋହି, ମୋହିଲେ ବିପଦେ ପଡ଼ିବ ଭାଇ। ହଁ, ଆଖିର ଠାରରେ ଜୀବନି ମୋହି, ମୋହିଲେ ବିପଦେ ପଡ଼ିବ ଭାଇ।